ନିଶ୍ଚିତ ଭାବରେ ଶଙ୍ଖ ଆମର ଗର୍ବ ନିଶ୍ଚିତ ଭାବରେ ଏଇଥିପାଇଁ ଆମେ କହିବା ଯେ ବିଜୁ ଜନତା ଦଳର ଗଠନ ପ୍ରକ୍ରିୟା ଦିନଠାରୁ ଶଙ୍ଖ ତ କେବଳ ଆମର ବିଜୁ ଜନତା ଦଳର ଚିହ୍ନ ନୁହଁ, ଶଙ୍ଖ ହେଉଛି ଆମ ସଂସ୍କୃତିର ଏକ ମଧ୍ୟ ଚିହ୍ନ। ତେଣୁ ଆମ ସଂସ୍କୃତି ସହିତ ବିଜୁ ଜନତା ଦଳ ଯୋଡ଼ି ହୋଇଯାଇଛି। ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ଭାବରେ କେବଳ ନାହିଁ, ଏହା ଓଡ଼ିଶାର ବିକାଶରେ ଏକ ସାମୂହିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇସାରିଛି। ତେଣୁ ତାର ସିମ୍ବଲ ହେଉଛି ଶଙ୍ଖ। ତେଣୁ ଶଙ୍ଖ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଶଙ୍ଖ ମୋ ପାଇଁ ଗର୍ବ। କ୍ୟାମ୍ପେନ୍ କିଛି କଥା ନାହିଁ, ଆମେ ଆମ ଦୃଷ୍ଟିଭଙ୍ଗୀରେ ଆମେ ଆମ କଥା କହିବା ପାଇଁ ଚାହୁଁଛୁ। ମୁଁ ମୋ କଥା କହିବା ପାଇଁ ଚାହୁଁଛି ଯେ ମୋର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ କଥା ବିଚାର କରାଯାଉଛି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରୀ କରିଛନ୍ତି, ମୋର ଯେଉଁ ବିକାଶ କଥା ଓଡ଼ିଶାରେ ଶିକ୍ଷା ବିଭାଗର ବିକାଶ କଥା ଯଦି ବିଚାର କରାଯିବ, ଇଏ ତ ନିଶ୍ଚିତ ବିଚାରରେ ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ହେଉଛି ସେ ବିକାଶ। ଏବଂ ୟାର ଯଦି ଆମେ ସିମ୍ବଲାଇଜ୍ କରିବା ନିଶ୍ଚିନ୍ତ ଭାବରେ ଆଜି ଏ ସରକାରକୁ ଯଦି ଆମକୁ ଆସିବା ପାଇଁ କିଏ ସହାୟକ ହେଇଛି, ସିଏ ହେଉଛି ନିଶ୍ଚିନ୍ତ ଭାବରେ ଶଙ୍ଖ, ଯାହା ଆମ ସଂସ୍କୃତି ସହିତ ଯିଏ ଜଡ଼ିତ ଅଛି ଶଙ୍ଖ। ତେଣୁ ସେ ଶଙ୍ଖ ହେଉଛି ଆମ ପାଇଁ ଗର୍ବ। ନିଶ୍ଚିତ ଭାବରେ ନବୀନ ଓଡ଼ିଶା, ଆମେ ଯେତେବେଳେ ମିଶନ ନବୀନ ଓଡ଼ିଶା ପାଇଁ ଆମେ ବର୍ତ୍ତମାନ ନେଇଛୁ, ଆପଣ ଜାଣିଛନ୍ତି ବିଜୁ ଜୟନ୍ତୀ ଦିନ ଆମେ ଶପଥ ନେଇଛୁ। ସମଗ୍ର ଲକ୍ଷ ଲକ୍ଷ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ଶପଥ ନେଇଛନ୍ତି ନବୀନ ଓଡ଼ିଶାକୁ ଗଠନ କରିବା ପାଇଁ। ତେଣୁ ଶଙ୍ଖ ଆମ ଗର୍ବ ନିଶ୍ଚିନ୍ତ ଭାବରେ, ଏବଂ ଏହା ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ ନବୀନ ଓଡ଼ିଶା ଗଠନ ପାଇଁ। ସାଧାରଣ ନିର୍ବାଚନକୁ ଅବସର ରହିଲା, ତେଣୁ କରି ଇଏ ଗୋଟେ କ୍ୟାମ୍ପେନିଂ ମୋଡ୍ରେ ଦଳକୁ ଏକତ୍ରିତ କରାଯାଉଛି। ଆପଣମାନଙ୍କ ଦୃଷ୍ଟିଭଙ୍ଗୀରୁ ଏକଥା କହୁଥିବେ, କିନ୍ତୁ ଆମ ପାଇଁ ସଦାବେଳେ ଶଙ୍ଖ ଗର୍ବ ଥିଲା, ଶଙ୍ଖ ଗର୍ବ ଅଛି।